হরিনাম ইব কেবলম বড় নাচৈব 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 বর্তিরন্যথা। যেপর্যন্ত ଆପଣ ଭଗବାନଙ୍କ ନାମ ଭଜନ କୀର୍ତ୍ତନ କରିନାହାନ୍ତି ସେ ଜୀବନର ମୂଲ୍ୟ ହିଁ କିଛି ନାହିଁ। ସେଦିନ ଛୋଟିଆ ପିଲା ପ୍ରହ୍ଲାଦ ଭଗବାନଙ୍କୁ ପାଇପାରିଲା, ମା ସବରୀ ଭଗବାନଙ୍କୁ ପାଇପାରିଲେ, ବିଶ୍ୱାବସୁ ପାଇପାରିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ପାଇପାରିଲେ, ରାଣୀ ଗୁଣ୍ଡିଚା ପାଇପାରିଲେ, ଆମେ କାହିଁକି ପାରୁନା? କହିଲେ ନର ଶରୀର ଧରି ଯେ ପରପୀରା କହିତେ ମହାଭୟ ପୀରା ହରିତେ ଜୟ ଜୟ ରାମ ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ନର ଶରୀର ଧରି ଯେ ପରପୀରା, ଆମେ ଯଦି ନର ଶରୀର ପାଇ ଅନ୍ୟକୁ ପୀଡ଼ା ଦେଉଛନ୍ତି ତାହେଲେ ଆମେ ଭଗବାନଙ୍କୁ ପାଇବା କେମିତି? ହେଲେ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଆମେ ତ ଅନ୍ୟର ନିନ୍ଦା ଗାଇବା, ଅନ୍ୟର ଚୁଗଲି କରିବା, ଭଗବାନଙ୍କ ନାମ ନେଲା ବେଳକୁ ଆମକୁ କଷ୍ଟ ହେବ। କାରଣ ସେଦିନ କହିଲେ ମୋର ଦୁଷ୍ଟ ହୃଦୟ ହୋଇଥିବ, ଯାହା ଶରୀରରେ ଉଷ୍ଣତା ଭରି ରହିଥିବ, ଯାହା ମନରେ କପଟ ଭରି ରହିଥିବ, ସେ ମୋ ସମ୍ମୁଖକୁ ଆସିବନି। କାରଣ ଯଦି ଭଗବାନଙ୍କ ସମ୍ମୁଖକୁ ଆମେ ପଳାଇ ଆସିବା ତାହେଲେ କ'ଣ ହବ? କହିଲେ ସନ୍ମୁଖ ହୋଇ ଜୀବ ଜବ ଜୀବ ମୋହି ଜନ୍ମ କୋଟି ଅବ ନାଶଇଲ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଭଗବାନ ଜୀବଟି ଯେତେବେଳେ ସମ୍ମୁଖକୁ ପଳାଇ ଆସିବ, ନିଜକୁ ସମର୍ପିତ କରିଦେବ ମୋ ଠାରେ, ମୁଁ ନିଶ୍ଚିତ ଭାବରେ ତାର ଡାକ ଶୁଣିବି। ସେଦିନ ପ୍ରହ୍ଲାଦ ଯଦି ସ୍ତମ୍ଭ ମଧ୍ୟରୁ ଭଗବାନଙ୍କୁ ବାହାର କରିଲା ତ ଆମେ କାହିଁକି ନୁହେଁ? ଆମେ ଭାବୁଛନ୍ତି କଳିଯୁଗରେ ଆମେ 5ଟା ପାପ କରିଚାଲିଛନ୍ତି, ଭଗବାନଙ୍କ ମୂର୍ତ୍ତିକୁ ଆମେ ସାମାନ୍ୟ ପଥର ଭାବୁଛୁ। ଏହା ହେଉଛି ଭଗବାନଙ୍କ ଦର୍ଶନ କରିଲେ ବି ସୁଦ୍ଧା ଆମେ ପାପ ଅର୍ଜନ କରୁଛୁ। ମଧୁସୂଦନ କଥାଟା କଲେ କହୁଛନ୍ତି ଆମେ ତ ଆଘର କଥା ତା ଆଘର କଥା ଚୁଗଲି କରିବା ପାଇଁ ଯାଉଛନ୍ତି। ଭଗବାନଙ୍କ ଦର୍ଶନ କରିଥିଲେ ସେଦିନ ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ଆମେ ଯଦି ଭଗବାନଙ୍କ ଦର୍ଶନ ପାଆନ୍ତି ତ ଭଗବାନ କେତେ ଗୁଡ଼ିଏ ଜିନିଷ ଆମେ ମାଗିବା। 100 ଟଙ୍କାରେ ଭୋଗ କରିଥିଲେ 1,00,000 ଟଙ୍କାରେ ଜିନିଷ ମାଗିବା।